हेलो फ्रे नमस्कार गुड मॉर्निंग मु प्रभाकर आपण देखुछंती ओडिया शक्ति टीवी आज मई 30 तारीख चलत जाणी नवा आज दिन टॉप न्यूज अपडेट देश विदेश ठू आरंभ करी ओडिशार समस्त गुरुत्वपूर्ण खबर जानपारे से आपण को अनुरोध भिडटी शेष जाए निश्चय देखिए भिडियो को लाइक करेंगे जहाद्वारा आज दिन सबकि टॉप न्यूज अपडेट जानपारे परवर्ती खबर कोणार्क सूर्य मंदिर चतुर्पाश विकास एवं आकर्षण विकास पर नवीन सरकार 209,73,00,000 टंका खर्च करे सूचना दे थार खबर मिली परवर्ती खबर एवं राज्य में गढ़ इलेक्ट्रिक बस एने राज्य सरकार योजना करा शस्ता हो खबर मिली वर्तमान मोट तीनोटी रूट्रे 100 इलेक्ट्रिक बस चलाचल कर सरकार पक्षर निष्पत्ति खबर मिली परवर्ती खबर मुख्यमंत्री नवीन पट्टनायक अध्यक्षत बसी राज्य कैबिनेट बैठक में 18 प्रस्ताव पर मोहर बाजी ता सहित 2 ओडिया चलचित्र को कर छाड़ कर नवीन सरकार बोली खबर मिली परवर्ती खबर आगामी 4 वर्ष मध्य भारत में 200 विमान बंदर निर्माण वर्तमान देश में 7 मेट्रो चली आगामी दिन में अधिक मेट्रो ट्रेन चलाचल करने मोदी सरकार नुआ प्रस्तुति आरंभ कर खबर मिली परवर्ती खबर ओडिशार लोक गुणात्मक स्वास्थ्य सेवा जगह देवाई ओडिशा स्वास्थ्य विज्ञान विश्वविद्यालय प्रतिष्ठा कर राज्य कैबिनेट रे मोहर मारी नवीन पट्टनायक सहित विश्वविद्यालय नवीन सरकार 330 कोटी टंका खर्च करे खबर मिली परवर्ती खबर एणिकी ओडिशा रे चकबंदी जमी बिक्री करहब एवं जमी पट्टा गुड़िकर संशोधन एने मुख्यमंत्री नवीन पट्टनायक अध्यक्षत बसी राज्य कैबिनेट बैठक निष्पत्ति पूर्व चक जमी को विक्रय करा एबे किंतु चक जमी को विक्रय एवं संशोधित करबर मिली परवर्ती खबर भारत में प्रथम थर डिजिटल हब जनगणना मोबाइल फोन रे देई पारिबे सूचना एवं घर घर जाई लंबा फॉर्म पूरण करिवार आउ आवश्यकता नहीं एवं डिजिटल माध्यम रे जनगणना काम आरंभ करा जीवो एने मोदी सरकार पक्षर बड़ निष्पत्ति खबर मिली परवर्ती खबर जर्मनी एवं इंग्लैंड को पछरे पकाइला भारत सेबड़े 3.31,00,000,00,000 मूल्य सहित भारत हैला दुनिया रो 5म बृहत इक्विटी मार्केट बोली खबर मिली ता सहित आगामी दिन में चीन को मध्य भारत पछरे पकाइबो बोली खबर आसी परवर्ती खबर प्रथम थर पर नॉर्थ ईस्ट को गड़ा वंदे भारत एक्सप्रेस गौहाटी को पश्चिम बंग सहित जोड़ीबो ट्रेन को नील पताका देखा शुभारंभ कर प्रधानमंत्री नरेंद्र मोदी बोली खबर मिली परवर्ती खबर ओडिशा रे दिन को दिन नुआ कृष्ट आक्रांत संख्या ह्रास पाउची कारण गत वर्ष 10,000 कृष्ट आक्रांत चिन्हट होते किंतु 2021-22 रे 5,729 को ह्रास पाई खबर मिली एने राज्य सरकार पक्षर सूचना दीथार खबर आसी खबर लोकों पर विशुद्ध पानी जल आवश्यकता को दृष्टि रखी बलांगीर जिला 6 ग्राम्य पानी जल जोगाण प्रकल्प को मुख्यमंत्री नवीन पट्टनायक मंजूरी देती यहाद्वारा 222 गाँवर 161,000 रु अधिक बासिंदा उपकृत हो खबर मिली परवर्ती खबर भारतीय महाकाश गवेषणा संगठन इसरो आउ एक माइलखुंट हासिल करी श्रीहरिकोटा स्थित 37 महाकाश केन्द्र रु एक नुआ पीढ़ीर नाभिगेशन उपग्रह को सफलतार सह उत्क्षेपण करी इसरो बोली खबर मिली गोटे बड़े भारत चीन मध्य बिवाद बढ़ुता बेले अंपटे भारतीय सेना को अधिक सशक्त कराऊ प्रधानमंत्री नरेंद्र मोदी बोली खबर मिली परवर्ती खबर मध्यान ताति संध्या रे आज जारी रहिबो कालबैशाखी वर्षा यही समय पवन रेग 30-40 किमी रहिबो बोली भुवनेश्वर पाणीपाग केन्द्र सूचना दी जाइए विशेषकर आज मलकानगिरी कोरापुट नवरंगपुर गजपति रायगड़ा गंजाम कंधमाल पुरी खोर्धा नयागढ़ कटक जगत सिंहपुर अनुगुल जिले में कालबैशाखी वर्षा हो खबर मिली
ପରବର୍ତ୍ତୀ ଖବର ଏବେ ଓଡ଼ିଶାର ସମସ୍ତ ଗରିବ ଲୋକଙ୍କୁ ମିଳିବ ପକ୍କା ଘର। ନବୀନ ପଟ୍ଟନାୟକ ଆରମ୍ଭ କଲେ ନୂଆ ଯୋଜନା ମୋ ଘର। ମୋ ଘର ଯୋଜନାକୁ ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନାକୁ ଅନୁମୋଦନ ଦେଇଛନ୍ତି ନବୀନ ପଟ୍ଟନାୟକ। ଏବେ ମୋ ଘର ଯୋଜନା ପାଇଁ ଲୋକମାନଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଗୋଟିଏ ପଟେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି ସେମାନଙ୍କୁ ଏବେ ନବୀନ ପଟ୍ଟନାୟକ ମୋ ଘର ଯୋଜନାରେ ମୋ ଘର ଯୋଗାଇ ଦିଆଯିବ। ଏନେଇ ନବୀନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଯେଉଁମାନେ ମୋ ଘର ଯୋଜନାରେ ଗୋଟିଏ ପକ୍କା ଘର ପାଇବାକୁ ଚାହୁଁଛନ୍ତି ସେମାନେ ପ୍ରକୃତରେ ଅତି ଗରିବ ଶ୍ରେଣୀର ହୋଇଥିବା ଦରକାର। ସେମାନଙ୍କର ଯଦି ଚାଳ ଛପର ଘର ଥିବ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନଥିବ ତାହେଲେ ସେମାନଙ୍କୁ ଏବେ ନବୀନ ପଟ୍ଟନାୟକ ମୋ ଘର ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ନବୀନ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପ୍ରତି ଖବର ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚମ୍ପିଅନସିପ୍ ମ୍ୟାଚ୍ ଖେଳାଯିବ। 7 ଜୁନରୁ 11 ଜୁନ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ ବୋଲି ICC ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏଥିପାଇଁ ଟିମ୍ ଇଣ୍ଡିଆ 18 ଜଣ ଖେଳାଳିଙ୍କ ନାମ ନାମିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ଫଳାଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 24,331 ଛାତ୍ରଛାତ୍ରୀ ଏବଂ ବିଜ୍ଞାନରେ 93,894 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏବେ ମେ 31 ତାରିଖରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର SHG ମହିଳାମାନଙ୍କୁ ବଡ଼ ଭେଟିଦେଲେ ନବୀନ ସରକାର। ଜିମ୍ ଚଳାଇବେ ମିଶନ ଶକ୍ତି ମହିଳା। ସେପଟେ ସଶକ୍ତ ମହିଳା ସମୃଦ୍ଧ ଓଡ଼ିଶା ଏଣିକି ଜିମ୍ ପରିଚାଳନା କରିବେ ମିଶନ ଶକ୍ତିର ମହିଳା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଫିଟନେସ୍ ଓ ହାପିନେସ୍ କ୍ଲବ ନିର୍ମାଣ କରାଯାଇଛି। ତାହା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିମ୍ ସେଣ୍ଟର କରାଯିବ। ଏହି ଜିମ୍ ସେଣ୍ଟରକୁ ପରିଚାଳନା କରିବେ ଓଡ଼ିଶାର ମିଶନ ଶକ୍ତି ମହିଳା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର ସେନାରେ ଯୋଗ ଦେଇ ଦେଶ ସେବା କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ନୌସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 1365 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଜଏନ୍ ଇଣ୍ଡିଆ ନେଭି gov.in ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ June 15 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର March ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ରାସ୍ତା ନିର୍ମାଣ କରାଯିବ ଏନେଇ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏଣିକି ପଞ୍ଚାୟତ ଅଧୀନରେ ଥିବା ରାସ୍ତା ହାତକୁ ନେବ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏ ବର୍ଷ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 15,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। କାରଣ 2019 ନିର୍ବାଚନୀ ଇସ୍ତାହାରରେ 3,731 କିମି ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ହେଲେ 6,024 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି ଏବଂ ଆଗାମୀ 2024 March ସୁଦ୍ଧା ସବୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର କମିଲା ସୁନା ଏବଂ ରୂପା ଦାମ ଜଲ୍ଦି କିଣି ନିଅନ୍ତୁ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,540 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,600 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 70,500 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଯଦି ଆପଣ 2-ଚକିଆ ଗାଡ଼ି ଚଲାଉଛନ୍ତି ତେବେ ସାବଧାନ ରୁହନ୍ତୁ ସତର୍କ କଲା କମିଶନରେଟ୍ ପୁଲିସ। କାରଣ ଲୋକଙ୍କ ସୁରକ୍ଷା ପାଇଁ ସଜାଗ ରହିଲା କମିଶନରେଟ୍ ପୁଲିସ। ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ହେଲା ସେଫ୍ ସିଟି ଡ୍ରାଇଭ୍। ନିଶା ଚାଲାଣ ଓ ଅପରାଧ ରୋକିବା ପାଇଁ ଚେକିଂକୁ ଏବେ ଜୋରଦାର କରାଯାଇଛି। ତାହା ସହିତ ଯେଉଁମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି ସେମାନଙ୍କୁ ଏବେ ଅଧିକ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା ପୁରୁଷଙ୍କ ନିକଟରେ ଅଧିକ ଥାଏ ବ୍ରେନ୍ ଟ୍ୟୁମର ଆଶଙ୍କା। ସେପଟେ
ମହିଳାଙ୍କ ତୁଳନାରେ ପୁରୁଷଙ୍କ ପାଖରେ ଅଧିକ ବ୍ରେନ୍ ଟ୍ୟୁମର ହେବାର ଆଶଙ୍କା ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷ ପରେ UPIରେ ହେବ 90% ଡିଜିଟାଲ ପେମେଣ୍ଟ, ପ୍ରତିଦିନ କରାଯିବ କୋଟି କୋଟି କାରବାର। କାରଣ ଦିନକୁ ଦିନ ଏବେ UPI ମାଧ୍ୟମରେ ଭାରତୀୟ ଲୋକମାନେ ପେମେଣ୍ଟ କରୁଛନ୍ତି। ଆଗାମୀ 2027 ସୁଦ୍ଧା ଭାରତର 90% ଲୋକ କେବଳ ଡିଜିଟାଲ ମାଧ୍ୟମରେ ଟଙ୍କା ନେଣଦେଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଢେଙ୍କାନାଳ ଜିଲ୍ଲାରେ ନିର୍ମିତ ହୋଇଥିବା ହାଇ ଲେବୁଲ ସେତୁ ମହିମା ସେତୁ ନାମରେ ନାମିତ ହୋଇଥିବାର ଖବର ମିଳିଛି। ସହିତ ଏହି ମହିମା ସେତୁର ଅଧିକ ଉନ୍ନତିକରଣ କାମ କରାଯିବ, ଏନେଇ ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କାରଣ ଖରିଫ ଓ ରବି ଋତୁରେ ଚାଷ ଜମିକୁ ଜଳ ଯୋଗାଇ ଦେବା ପାଇଁ ସରକାର ପୋଷଣୀୟ ବିନିଯୋଗ ଯୋଜନା ପାଇଁ ଅର୍ଥ ବ୍ୟବହାର କରିଛନ୍ତି। 2022-23 ଏବଂ 2024-25 ବର୍ଷ ପାଇଁ 326 କୋଟି ଟଙ୍କା ଖର୍ଚ୍ଚ ହେବ। ତାହା ସହିତ କ୍ଲଷ୍ଟର ଭିତ୍ତିରେ ଅଗଭୀର ନଳକୂପ ଚାଷୀଙ୍କ ପାଇଁ ଖନନ କରାଯିବ, ଫଳରେ ଚାଷୀଙ୍କୁ ଏବେ ପାଣି ମିଳିପାରିବ ବୋଲି ଖବର ଆସିଛି। ଏହି ଖବର, ଜୁନ୍ ପହିଲାରୁ ସାରା ଓଡ଼ିଶାରେ ବଢ଼ିବ ତାତି। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବ, କିନ୍ତୁ 15 ତାରିଖ ପରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ବିଶେଷ କରି ଆଜିଠାରୁ ଝାରସୁଗୁଡ଼ା, ଅନୁଗୁଳ, ଟିଟିଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା 43-42 ଡିଗ୍ରୀ ରହିବ, ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଲେ ଗର୍ଭବତୀ। ଉଭୟ ମୋଦି ଏବଂ ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। କାରଣ ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ସରକାର। ଏଥିପାଇଁ ଓଡ଼ିଶାର ଅନେକ ଅଞ୍ଚଳରେ ଏବେ ପକ୍କା ରାସ୍ତା ନାହିଁ। ଗାଁକୁ ଯିବାକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିଲାନି, ଫଳରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଲୋକଙ୍କ 70,000 ଟଙ୍କା ପର୍ଯ୍ୟନ୍ତ ଋଣ ଟଙ୍କା ଛାଡ଼ କରିବେ ନବୀନ ପଟ୍ଟନାୟକ, କଲେ ବଡ଼ ଘୋଷଣା। ସେବଡ଼େ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ନବୀନ ସରକାର ଏବେ ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ମୋ ଘର ଯୋଜନା ମାଧ୍ୟମରେ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ। ତାହା ସହିତ ଗରିବ ଲୋକଙ୍କୁ 1,00,000-3,00,000 ଟଙ୍କା ପର୍ଯ୍ୟନ୍ତ ଏବେ ଋଣ ଦିଆଯିବ। ସେଥିରୁ ସରକାର 30,000-70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ଯୋଜନା କରିଛନ୍ତି। ବାକି ଟଙ୍କା ଋଣ ନେବାର 11 ବର୍ଷ ପରେ ଶୁଝିବାକୁ ପଡ଼ିବ। ଅର୍ଥାତ୍ ସରକାର ଏବେ ଓଡ଼ିଆ ଲୋକଙ୍କୁ ମୋ ଘର ଯୋଜନାରେ 3,00,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। 3,00,000 ଟଙ୍କାରୁ 70,000 ଟଙ୍କା ପର୍ଯ୍ୟନ୍ତ ଲୋକଙ୍କ ଋଣ ଛାଡ଼ କରିବେ ନବୀନ ସରକାର, ଏନେଇ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ଯେଉଁମାନେ 3,00,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିବାକୁ ଚାହୁଁଛନ୍ତି ସରକାରଙ୍କ ଠାରୁ, ସେମାନେ ମୋ ଘର ଯୋଜନାରେ ଆବେଦନ କରି 3,00,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ, ଫଳରେ ନବୀନ ସରକାର ସେମାନଙ୍କ 70,000 ଟଙ୍କା ପର୍ଯ୍ୟନ୍ତ ଋଣ ଟଙ୍କା ଛାଡ଼ କରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଆପାର୍ଟମେଣ୍ଟ ଖରିଦି ଓ ବିକ୍ରି ପାଇଁ ଫିଟିଲା ବାଟ। ରାଜ୍ୟ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକ ଓ ପରିଚାଳନା ଅଧ୍ୟାଦେଶ 2023 ଆଣିଛନ୍ତି। ଏହାକୁ କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ମିଳିଛି। ବର୍ଷରୁ ଅଧିକ ସମୟ ହେବ ଆପାର୍ଟମେଣ୍ଟ କିଣାବିକା ହୋଇପାରୁନାହିଁ। ଆପାର୍ଟମେଣ୍ଟର ବିକ୍ରି ଦଲିଲ ଠିକ୍ ସମୟରେ ପଞ୍ଜୀକୃତ ହୋଇପାରୁନଥିବାରୁ ରାଜ୍ୟ ସରକାରଙ୍କ ବହୁ ରାଜସ୍ୱ ହାନି ହେଉଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।